କେବଳ ସାନ୍ତାଳୀ ନାହାନ୍ତି। ହଁ, କେବଳ ସାନ୍ତାଳୀଙ୍କୁ ନେଇକିରି ଜଣେ ଏମପି ଏମଏଲଏ ହୋଇପାରିବ, ତା ଟ୍ରିକ୍ ଯଦି ଆପ୍ଲାଏ କରୁଛନ୍ତି, it's up to you. ᱟᱵᱚᱭᱤᱡ ᱥᱩᱵᱨᱚᱛ ᱵᱟᱵᱩᱣᱟᱜ ᱪᱮᱱᱮᱞ ᱡᱟᱦᱟᱸ ᱵᱤᱨ ᱯᱟᱦᱟᱲ ᱰᱤᱡᱤᱴᱟᱞ ᱱᱤᱭᱩᱡ ᱩᱱᱤᱭᱟᱜ ᱚᱥᱚᱞ ᱢᱩᱠᱷᱮ ᱠᱷᱩᱞᱟᱹᱣ ᱟᱠᱟᱫ ᱛᱟᱭᱟ ᱡᱟᱦᱟᱸᱭ ᱟᱵᱚᱭᱤᱡ ᱟᱨ ᱠᱤᱪᱷᱩ ᱱᱟᱜ ᱞᱟᱹᱭᱟ ᱛᱚ ᱠᱤᱪᱷᱩ ᱜᱟᱱ ᱦᱚᱲ ᱱᱟᱜ ᱤᱧ ᱠᱚ ᱩᱥᱠᱟᱹᱣ ᱞᱤᱫᱤᱧᱟ, ᱢᱮᱱᱠᱷᱟᱱ ᱩᱱᱠᱩ ᱦᱚᱲ ᱜᱮ ᱱᱟᱜ ᱱᱤᱛᱚᱜ ᱤᱧ ᱠᱚ ᱵᱟᱹᱲᱤᱡ ᱠᱟᱫᱤᱧᱟ। ଏମଏଲଏ ହେବେ ହୁଅନ୍ତୁ ନା, ଏମପି ହେବେ ହୁଅନ୍ତୁ ନା, କିନ୍ତୁ ମିଛ ବାହାନାରେ ନୁହଁ। नमस्कार, जोहार, जय हिंद। आप सभी को स्वागत करता हूं मैं नूरुल इस्लाम, नूर नॉलेज मयूरभंज को। आज की मुद्दा, आज की कहना यह है कि हम सब ये पहले जान लें पनत किसे कहते हैं। मैंने बार बार कुछ एपिसोड आप लोगों को बताया था, लेकिन आज जो टॉपिक लेके आया हूं, आज की माहौल को मलते नजर रखते हुए, कल की वीडियो और आज की वीडियो के अंदर काफी अंतर है। आप लोगों को समझ लेना जरूरी है कि स्वतंत्र स्टेट राज्य की मांग कब हुई थी, कैसे हुई थी और स्वतंत्र राज्य गठन करने के लिए क्या क्या बलिदान देना पड़ता है और स्वतंत्र राज्य गठन करने के लिए इसकी इतिहास क्या है और इसकी भविष्यत क्या है, ये जान लेना मयूरभंज वासी के लिए, झारखंड वासी के लिए और वेस्ट बंगाल में रहने वाले ज्यादातर से मेरी सांताली भाई बहन के लिए आज की वीडियो काफी इंफॉर्मेटिव है। मैं आप सबों से स्वागत करता हूं इस लिहाज से, जिन लोग मुझे पसंद करते हैं और मेरी बात आप लोगों के दिमाग तक जाती है और सही ढंग से इसे आप लोगों तक पहुंचाने के लिए मुझे पिछला 2 दिन कोई भी वीडियो अपलोड नहीं करते हुए ये तमाम जानकारी इकट्ठे करने में गया। मुझे जरूरत नहीं है, मैं कभी भी उस पीछे नहीं जाता हूं कि मेरे व्यूअर्स कितना है, मुझे कमाना क्या है। मुझे बस एक ही इंटेंशन है, आप तक सही बात पहुंचाना। जबकि आप किसी मुसीबत में गिरने से पहले, କୌଣସି ପ୍ରକାରର ଆପଣଙ୍କ ଜୀବନ ପ୍ରତି ବିପଦ ଆସିବା ପୂର୍ବରୁ ଆପଣ ସମସ୍ତଙ୍କୁ ତା ବାବଦକୁ ଏୱର କରାଇଦବା, यानी कि ଆପଣ ମାନଙ୍କୁ ଜଣେଇ ଦବା ମୋର କର୍ତ୍ତବ୍ୟ ମାନେ। କାହିଁକି ନା ମୁଁ ମୟୂରଭଞ୍ଜିଆ, ମୋ ବାପା ଦାଦା 14 ପୁରୁଷ ଏଇ ମୟୂରଭଞ୍ଜରେ ନିଜର ଅବଦାନ ଦେଇଥିଲେ। ଯେମିତି ଆପଣ ଜାଣନ୍ତି, ମୋ father doctor Abdul Rahman animal husbandry department ପଶୁପାଳନ ବିଭାଗରେ ରହିକି, ମୟୂରଭଞ୍ଜର ପଶୁପାଳନ ବିଭାଗରେ ରହିବାର ଅର୍ଥ ହେଲା ମୟୂରଭଞ୍ଜରେ ଥିବା ଜଙ୍ଗଲଜାତ ଜୀବଜନ୍ତୁଙ୍କର ସୁରକ୍ଷା ବେଳେ, ସେମାନଙ୍କର ଦେହ ଖରାପ ହେଲା ବେଳେ ବି ମୋ ସ୍ୱର୍ଗ ପିତାଙ୍କର କାଫି ଅବଦାନ ରହିଛି। ତାଙ୍କରି ଅବଦାନ, ମୋ ଜେଜେବାପା ସ୍ୱାଧୀନତା ସଂଗ୍ରାମୀ ଥିଲେ। ତେଣୁ ମୁଁ ସ୍ୱାଧୀନତା ସଂଗ୍ରାମୀଠୁ ନେଇ ଆସୁଛି। ମୋ ଘରେ ଫଟୋଗ୍ରାଫ୍ସ ଗାନ୍ଧିଜୀଙ୍କ ସହିତ ମୋ ଜେଜେବାପାଙ୍କର ସବୁ କିଛି ଅଛି। ମୁଁ ଗୋଟେ ଗୋଟେ ଏପିସୋଡ ପରେ ଆପଣମାନଙ୍କ ପାଖକୁ ମୋର ପରିଚୟ ପ୍ରାଞ୍ଜଳ ଭାବରେ ନେଇ ଆସିବି। ଆଜି ପଳେଇ ଆସୁଛି ଆପଣମାନଙ୍କ ପାଖକୁ। ସ୍ୱତନ୍ତ୍ର ରାଜ୍ୟ ଗଠନ କରିବାର ଦାବି ମଝିରେ ବଡ ଜୋରସୋର ମୁଣ୍ଡ ଟେକିଥିଲା। ପୁଣି ଆଉ ଥରେ ଜାହିରାରେ ଶୋଇ ଶୋଇ ଜାହିରାର ଧର୍ମକୁ ରାଜ୍ୟ ଗଠନ ଭିତରେ ଗୋଟିଏ ପର୍ଟିକୁଲାର ସମ୍ପ୍ରଦାୟକୁ ଟାଣି ଆଣିବା ଅର୍ଥ ହେଲା ବିପଦକୁ ଟାଣି ଆଣିବା। ମୋ କହିବାକୁ ବୁଝିପାରୁଛନ୍ତି? ରାଜ୍ୟ ଗଠନ ପାଇଁ ଯଦି ପର୍ଟିକୁଲାର ସ୍ୱତନ୍ତ୍ର ଭାବେ ନିର୍ଦ୍ଦିଷ୍ଟ ଭାବେ କୌଣସି ଏକ ସମ୍ପ୍ରଦାୟ କିମ୍ବା ଜାତିକୁ ନେଇକିରି ରାଜ୍ୟ ଗଠନର ଦାବି କରିବାର ଅର୍ଥ ହେଲା ଗୋଟିଏ ବଡ ଧରଣର ବିପତ୍ତି ନିଜ ପ୍ରତି ଆଣିବା। ବଡ ଦାୟିତ୍ୱର ସହିତ ଏ ଶବ୍ଦ କହିବା ପାଇଁ ଆଜି ଏଇଥିପାଇଁ ମୁଁ ପ୍ରଚେଷ୍ଟା କରୁଛି। ଆସନ୍ତୁ ଆମେ ଇତିହାସକୁ ଟିକେ ଝଲକ ଦବା। ରାଜ୍ୟ ଗଠନ କୋଉଠୁ ଆରମ୍ଭ ହେଲା, କୋଉଠୁ ଜରୁରତ ହେଲା, କୋଉମାନେ ୟା ସହିତ ରହିଲେ। ଯୋଉମାନେ ଇତିହାସର ବିଦ୍ୟାର୍ଥୀ ଅଛନ୍ତି, ଆପଣମାନେ ଭଲ ଭାବେ ଜାଣନ୍ତି ଆଜିର ଟପିକ ଯେ ଅଛି। ଯୋଉମାନେ ପଲିଟିକାଲ ସାଇନ୍ସ ନେଇକି ପାଠ ପଢୁଛନ୍ତି, ଆପଣମାନଙ୍କ ପାଇଁ ବି ଅଛି। ଯୋଉମାନେ ସାଧାରଣ ଜନତା ଅଛନ୍ତି, ତାଙ୍କ ପାଇଁ ବି ଅଛି। ବିଶେଷ ଭାବେ ଆଜିର ମୋର ଇଏ ଏପିସୋଡ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯେତିକି ଉପାଦେୟ, ସେତିକି ଉପାଦେୟ ପେରେଣ୍ଟସ ମାନଙ୍କ ପାଇଁ ଅଛି। ପ୍ରଥମ ରାଜ୍ୟ ଗଠନର ଦାବି ଯେତେବେଳେ ଭାରତ ସ୍ୱାଧୀନ ହେଲା, ସେତେବେଳେ ଇଏ ସର୍ତ୍ତ ରଖାଗଲା। ଯୋଉ ରାଜ୍ୟମାନେ ଥିଲେ, ରାଜା ସମ୍ରାଟ ଯୋଉମାନେ ବି ଥିଲେ ଭାରତ ବର୍ଷରେ, ବ୍ରିଟିଶ ଏବେ ଭାରତ ଛାଡିବା ପାଇଁ ଯାଉଛି, ସିଏ କହିଲା ତିନିଟି ସର୍ତ୍ତ। ଯୋଉମାନେ ଅଛନ୍ତି, ପ୍ରଥମ ସର୍ତ୍ତ, ଆପଣ ଭାରତ ବର୍ଷ ସହିତ ମିଶି ଯାଆନ୍ତୁ, ୟୁନାଇଟେଡ ଗୋଟିଏ ଇଣ୍ଡିଆ ବନାନ୍ତୁ। ଯୋଉ ରାଜା ରାଜୁଡା ମାନେ ଅଛନ୍ତି, ଆପଣ ମାନେ ନିଜର ସ୍ୱତନ୍ତ୍ର ଭାବରେ ରହିବା ପାଇଁ ଚାହୁଁଛନ୍ତି ତ ସ୍ୱତନ୍ତ୍ର ରୁହନ୍ତୁ, ନଚେତ ଆପଣ ମାନେ ପାକିସ୍ତାନକୁ ଚାଲି ଯାଆନ୍ତୁ। ପାକିସ୍ତାନ ସାଙ୍ଗରେ ଯୋଉମାନେ ରହିବା ପାଇଁ ଚାହୁଁଛନ୍ତି, ପାକିସ୍ତାନ ସାଙ୍ଗରେ ରୁହନ୍ତୁ। ତିନିଟି ସର୍ତ୍ତ ବୁଝିଗଲେ? ଯୋଉମାନେ ସ୍ୱାଧୀନ ରହିବା ପାଇଁ ଚାହୁଁଛନ୍ତି, ସେମାନେ ସ୍ୱାଧୀନ ରୁହନ୍ତୁ। ଆଉ ଯୋଉମାନେ ୟୁନାଇଟେଡ ଇଣ୍ଡିଆ ଜବାହରଲାଲ ନେହେରୁ, ସର୍ଦ୍ଦାର ଭାଇ ପଟେଲ, ଏଇମାନଙ୍କ ସାଙ୍ଗରେ, ଏଇ ସାମ୍ବିଧାନିକ ସଭା ସାଙ୍ଗରେ, ଏଇ ଇଣ୍ଡିଆ ସାଙ୍ଗରେ ଯୋଉମାନେ, ଯୋଉ ରାଜ୍ୟମାନେ ରହିବା ପାଇଁ ଚାହୁଁଛନ୍ତି, ରୁହନ୍ତୁ। ମଝିରେ କିଛି ଗେପ୍ ନେଇ ନେଇକି ମୁଁ କହିଦେବା ପାଇଁ ଚାହୁଁଛି କି 14ଟି ରାଜ୍ୟ ରହିଲେ, ଯୋଉମାନେ ସିଧା ସିଧି ଇଣ୍ଡିଆ ସହିତ ମିଶିଗଲେ। 14 ଆଉ 7 କେନ୍ଦ୍ର ଶାସିତ ଅଞ୍ଚଳ 7 ରହିଲା, ଯାହା ଉପରେ କେନ୍ଦ୍ରର ଅଧିକାର ରହିଲା। କେନ୍ଦ୍ର ତାର ଲ ଆଣ୍ଡ ଅର୍ଡର ଠୁ ନେଇକି ରାଜ୍ୟର ସମସ୍ତ ଅଧିକାର କେନ୍ଦ୍ର ପାଖରେ ରହିଲା। ତାକୁ କେନ୍ଦ୍ର ଶାସିତ ଅଞ୍ଚଳ କୁହାଗଲା, ଯାହା ଆପଣମାନେ ଜାଣନ୍ତି। ଏବେ ଆମେ ପଳେଇ ଆସୁଛୁ। ଟିକେ ୟା ଆଗରୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଆନିମେସନରେ, ଆନିମେସନ ବୋର୍ଡରେ ମୋର ସହଯୋଗୀ ଯାହା କହିଛନ୍ତି, ତାକୁ ପ୍ରଥମେ ଟିକେ ଦେଖି ନିଅନ୍ତୁ। ପୁଣି ଆସିବୁ ଆମେ ମୁଦ୍ଦାକୁ। तो 1960 में बना आपका 15वां राज्य गुजरात। ये किससे अलग हुआ? ये हुआ आपका बम्बई से अलग। बम्बई से अलग हुए दो राज्य, गुजरात और महाराष्ट्र। 16वां राज्य बना नागालैंड 1963 में। नागालैंड किससे अलग हुआ? असम से। उसके बाद 1966 में हुआ पंजाब से हरियाणा अलग। हरियाणा किससे अलग हुआ? 7वें राज्य के रूप में पंजाब से अलग हुआ हरियाणा 1966 में। और 18वें राज्य के रूप में हिमाचल प्रदेश। देखो, 1966 में क्या हुआ? 1966 में यहां पे जो हिमाचल प्रदेश है, उसको क्या बनाया गया? केंद्र शासित प्रदेश बनाया गया। लेकिन बाद में फिर 1971 में उसको राज्य का दर्जा दिया गया हिमाचल प्रदेश को। उसके बाद 19वें राज्य के रूप में मणिपुर का गठन किया गया 1972 में, त्रिपुरा का 1972 में ही 20वें राज्य के रूप में और मेघालय का 21वें राज्य के रूप में 1972 में ही गठन किया गया। देखो, जो मणिपुर और त्रिपुरा है, ये पहले क्या हुआ करते थे? ये संघ शासित क्षेत्र हुआ करते थे। मणिपुर और त्रिपुरा 1956 में क्या थे? ये संघ शासित क्षेत्र थे। लेकिन 1972 में इनको भी क्या बनाया गया? पूर्ण राज्य का दर्जा दिया गया मणिपुर और त्रिपुरा त्रिपुरा को 19वें और 20वें के रूप में। और 21वें के रूप में किसे दिया गया? मेघालय को राज्य का दर्जा दिया गया 1972 में ही। उसके बाद 22वां राज्य के रूप में सिक्किम यहाँ पे भारत का बना 22वां राज्य 1975 में। 35वां संविधान संशोधन क्या है, 36वां संविधान संशोधन क्या है, इसके बारे में डिटेल्स आपको मिल जाएगा। ଯେମିତି ଆପଣମାନେ ଦେଖିଲେ କି ଏଇ ସବୁ ଅନୁସାରେ ଏତିକିଟି ରାଜ୍ୟ ଆମ ପାଖରେ ଅଛି। ଆପଣ ଏହା ବି ଜାଣିଲେ କି ବିହାରରୁ ଭାଙ୍ଗିକିରି ଝାଡଖଣ୍ଡ ହେଲା। ଝାଡଖଣ୍ଡ ମୁଭମେଣ୍ଟ, ଯୋଉ ମୁଭମେଣ୍ଟ ସମୟରେ ମୟୂରଭଞ୍ଜକୁ ବି ଝାଡଖଣ୍ଡ ସାଙ୍ଗରେ ରଖିବା ପାଇଁ ଖୋଜିଲେ। ମୁଁ ଝାଡଖଣ୍ଡ ରାଜନୈତିକ ଦଳ ବିଷୟରେ କହୁନି, ମୁଁ ଝାଡଖଣ୍ଡର ଅର୍ଥ କହୁଛି ଜଙ୍ଗଲ ଜମି, ଯୋଉଠି ଆପଣଙ୍କର ସାନ୍ତାଲ ପାରଗାନା ବି ଆସୁଛି ଆଉ ମୟୂରଭଞ୍ଜ ବି ଆସୁଛି। ମୟୂରଭଞ୍ଜର ବହୁତ ସାରି ଷ୍ଟୁଡେଣ୍ଟ ଲିଡର ତତ୍କାଳୀନ, ବର୍ତ୍ତମାନ ଓଡିଶା ରାଜ୍ୟ ସରକାରର ମନ୍ତ୍ରୀ ପଦବୀରେ ବସିଛନ୍ତି, ସେମାନେ ବି ମୟୂରଭଞ୍ଜକୁ ଝାଡଖଣ୍ଡ ସହିତ ସାମିଲ କରିବା ପାଇଁ ପ୍ରଚେଷ୍ଟା କରିଥିଲେ। ମୟୂରଭଞ୍ଜ ପରିପ୍ରେକ୍ଷୀରେ ଜାଣି ରଖନ୍ତୁ, ମହାରାଜା ଯୋଉ ଭଞ୍ଜ ଡାଇନେଷ୍ଟି ଥିଲା, ସେ ଭାରତ ସ୍ୱାଧୀନ ହବା ପୂର୍ବରୁ ନିଜ ପ୍ରଜାମାନଙ୍କୁ ସ୍ୱାଧୀନତା ଦେଇ ଦେଇଥିଲା ଏବଂ ତତ୍କାଳୀନ ଦାସବାବୁ ପ୍ରଧାନମନ୍ତ୍ରୀ ଥିଲେ। ଏସବୁ ଘଟଣା ଆପଣମାନଙ୍କୁ ଜଣା ଅଛି। ସେଇ ସମୟରେ ଆରମ୍ଭ ହେଲା ଗୁଣ୍ଡ୍ରିଆର ଦୁର୍ଭାଗ୍ୟଜନକ ଘଟଣା। ମୟୂରଭଞ୍ଜକୁ ସ୍ୱତନ୍ତ୍ର ରାଜ୍ୟ ଦେବାର, ଏକ ସ୍ୱତନ୍ତ୍ର ରାଜ୍ୟ ୟାକୁ ରଖାଯାଉ। ଆଦିବାସୀ ଭାଇମାନେ ମୋର ସେତେବେଳେ ସଂଖ୍ୟାରେ ଗଣତି ନାହିଁ, ଗୁଣ୍ଡ୍ରିଆ ମାନେ ଶହୀଦ ହେଲେ। ଠିକ ସେମିତି ମୁଁ କାହା ସହିତ କାହାକୁ ଲିଙ୍କ କରୁଛି, ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। समझदार को इशारा ही काफी है। ଗୁଣ୍ଡ୍ରିଆ ଶହୀଦ ଦିବସ ଆପଣ ଫେବୃଆରୀ 6ରେ ମାନୁଛନ୍ତି, କିନ୍ତୁ ଅଦ୍ୟାବଧି କୌଣସି ପ୍ରକାରର ସରକାରୀ ସୂଚନା ନାହିଁ କି ଗୁଣ୍ଡ୍ରିଆରେ କେତେ ଜଣଙ୍କର ହତ୍ୟା କରାଯାଇଥିଲା ଏବଂ ଲାଶ ଗୁଡିକ କୁଆଡେ ଗଲେ, ମିସିଂରେ ରଖି ଦିଆଯାଇଥିଲା। ଏବେ ପୁଣି ଦୀର୍ଘ ବର୍ଷ ପରେ ଜାହିରାରେ ବସିକି, ଶୋଇକି, ଉଠିକି, ପୂଜା କରିକିରି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି କିଛି ଇନୋସେଣ୍ଟ ପିଲାଙ୍କୁ ନୂଆ ରାଜ୍ୟ ଗଠନ କରାଯାଇବା ସମ୍ଭବ କହିଛନ୍ତି ଏବଂ ସେମାନଙ୍କୁ ମ୍ୟାନିପୁଲେଟ କରୁଛନ୍ତି, ଏମିତି ଅଭିଯୋଗ ଆସୁଛି। ଏ ଅଭିଯୋଗ ଯେତେବେଳେ ବାରମ୍ବାର ଆସିଲା, ଯାହାର ପୁରା ଭିଡିଓ ରେକର୍ଡ ମୋ ପାଖରେ ଅଛି, ମୁଁ ରେକର୍ଡ ଆପଣମାନଙ୍କୁ ଶୁଣେଇବା ପାଇଁ ଚାହିଁବି। ମନେ ରଖନ୍ତୁ, ଯୋଉମାନେ ବି ଏ ମୁଭମେଣ୍ଟରେ ଅଛନ୍ତି, ଆପଣ ସମସ୍ତେ ଇଣ୍ଟେଲିଜେନ୍ସ ବ୍ୟୁରୋର ନଜରରେ ଅଛନ୍ତି। ଆପଣଙ୍କର ସମସ୍ତ ପ୍ରକାରର ଦସ୍ତାବେଜ, ଆପଣଙ୍କର ସମସ୍ତ ପ୍ରକାରର ଗତିବିଧିକୁ ଇଣ୍ଟେଲିଜେନ୍ସ ଫଲୋ କରୁଅଛି। ଆପଣମାନେ ଯେମିତି ଜାଣନ୍ତି, ମାସା ଏକ ଅର୍ଗାନାଇଜେସନ ଅଛି, ଯେ ଷ୍ଟୁଡେଣ୍ଟ ମାନଙ୍କର ହକ୍ର ଦାବି ଉପସ୍ଥାପନ ବର୍ତ୍ତମାନ ବି କରି ଆସୁଛି। ସେଥିରେ ଅର୍ଜୁନ ମୁର୍ମୁ ବୋଲି ଜଣେ ଅଛନ୍ତି। ଯେ ପ୍ରଥମେ ରାଜନୈତିକ ଦଳରେ ଜେଏମଏମ ରେ ଥିଲେ ଏବଂ ପଦପଦବୀରେ ଥିଲେ, କିନ୍ତୁ ଷ୍ଟୁଡେଣ୍ଟ ମାନଙ୍କର ହକରେ, ଅଲଚିକିର ହକରେ, ଗୁରୁ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତି ସମ୍ମାନରେ, ତାଙ୍କ ଭାରତ ରତ୍ନରେ, ଏ ସବୁରେ ଅର୍ଜୁନ ମୁର୍ମୁ ଅଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, 2024ରେ ଆସୁଥିବା ନିର୍ବାଚନକୁ ଆଖି ଆଗରେ ରଖି କୁହାଯାଉଛି, ଯୋଉ ଭିଡିଓ ସବୁ ମୋ ପାଖକୁ ଆସିଛି, ଯୋଉ ଅଭିଯୋଗ ଗୁଡିକ ଆସିଛି, ଯୋଉ ସବୁ କଥା ଲୋକ କହୁଛନ୍ତି, ସାମାନ୍ୟ ଟିକକ ଗୋଟିଏ ଟିକେଟ ପାଇବା ଆଶାରେ ଜଣେ ବ୍ୟକ୍ତି ସିନା ଠୋକିକିରି କେବେ ମିଡିଆ ହାଉସ ବନେଇ ଦଉଛନ୍ତି, କେବେ ନୂର ନଲେଜର ବିପକ୍ଷରେ ମହିମ ଶୁରୁ କରୁଛନ୍ତି। କିଛି ଫରକ ପଡେ ନାହିଁ। ଫରକ ତାଙ୍କୁ ହିଁ ପଡିବା ଆରମ୍ଭ ହେଲା, ଯୋଉ ଛାତି ଠୋକିକି ଆଙ୍ଗୁଳି ଏମିତି ଏମିତି କରୁଥିଲେ। ବୀରବାହା ଡିଜିଟାଲ ନ୍ୟୁଜ। जुदी बिरोरा जातो को आले लेका हुयुग दरकार, अलिᱧᱟᱜ बारेते जहां दिन अड़ी बड़ी रोड़ किया, एनते हों लिंग सहाव का दासलिंग बड़ाय था थिर लिनालिंग। ओना खातिर जे नुया असल मुख मिद दिन खुलआ और आबोरिन सावता समाज रिन न्यूज चैनल नुया असल मुख खुलया। जितनी भी दुश्मनी करने का खोज रहे हो ना, आज से इस छोटे बच्चे के पीछे लगना छोड़ देना। आबो जहां सुब्रत बाबू बीर बाहा डिजिटल न्यूज माध्यम ते आबो सावता रेना are बांखान आबो समाज रेना भले चेक लेका हुया, ओना लगी न्यूज किन करा ताहें। दीर्घ इना वर्ष परे 25,000 चेतान आबोरिन हड़ को सब्सक्राइब करे ताहें। ᱟᱨ ᱠᱤᱪᱷᱩ ᱱᱟᱜ ᱞᱟᱹᱭᱟ ᱛᱚ ᱠᱤᱪᱷᱩ ᱜᱟᱱ ᱦᱚᱲ ᱱᱟᱜ ᱤᱧ ᱠᱚ ᱩᱥᱠᱟᱹᱣ ᱞᱤᱫᱤᱧᱟ, ᱢᱮᱱᱠᱷᱟᱱ ᱩᱱᱠᱩ ᱦᱚᱲ ᱜᱮ ᱱᱟᱜ ᱱᱤᱛᱚᱜ ᱤᱧ ᱠᱚ ᱵᱟᱹᱲᱤᱡ ᱠᱟᱫᱤᱧᱟ᱾ ᱟᱨ ᱠᱤᱪᱷᱩ ᱱᱟᱜ ᱞᱟᱹᱭᱟ ᱛᱚ ᱠᱤᱪᱷᱩ ᱜᱟᱱ ᱦᱚᱲ ᱱᱟᱜ ᱤᱧ ᱠᱚ ᱩᱥᱠᱟᱹᱣ ᱞᱤᱫᱤᱧᱟ, ᱢᱮᱱᱠᱷᱟᱱ ᱩᱱᱠᱩ ᱦᱚᱲ ᱜᱮ ᱱᱟᱜ ᱱᱤᱛᱚᱜ ᱤᱧ ᱠᱚ ᱵᱟᱹᱲᱤᱡ ᱠᱟᱫᱤᱧᱟ᱾ ᱟᱨ ᱱᱚᱣᱟ ᱛᱤᱥ ᱦᱚᱸ ᱵᱟᱭ ᱥᱚᱢᱵᱷᱚᱵᱚᱜᱼᱟ᱾ ᱡᱩᱫᱤ ᱵᱤᱨᱚᱨᱟ ᱡᱟᱛᱚ ᱠᱚᱫᱚ ᱟᱞᱮ ᱞᱮᱠᱟ ᱦᱩᱭᱩᱜ ᱫᱚᱨᱠᱟᱨ, ᱟᱹᱞᱤᱧᱟᱜ ᱵᱟᱨᱮᱛᱮ ᱡᱟᱦᱟᱸ ᱛᱤᱱᱟᱹᱜ ᱟᱹᱲᱤ ᱵᱟᱹᱲᱤᱡ ᱮ ᱨᱚᱲ ᱠᱮᱜᱼᱟ, ᱟᱨ ᱠᱤᱪᱷᱩ ᱱᱟᱜ ᱞᱟᱹᱭᱟ ᱛᱚ ᱠᱤᱪᱷᱩ ᱜᱟᱱ ᱦᱚᱲ ᱱᱟᱜ ᱤᱧ ᱠᱚ ᱩᱥᱠᱟᱹᱣ ᱞᱤᱫᱤᱧᱟ, ᱢᱮᱱᱠᱷᱟᱱ ᱩᱱᱠᱩ ᱦᱚᱲ ᱜᱮ ᱱᱟᱜ ᱱᱤᱛᱚᱜ ᱤᱧ ᱠᱚ ᱵᱟᱹᱲᱤᱡ ᱠᱟᱫᱤᱧᱟ᱾ ᱛᱚ ᱪᱮᱫ ᱤᱧ ᱞᱟᱹᱭᱟ, ᱛᱮᱦᱮᱧ ᱢᱮᱥᱟ ᱠᱟᱛᱮ ᱤᱧ ᱠᱟᱹᱢᱤᱭᱟ ᱟᱨ ᱱᱩᱠᱤᱱ ᱴᱷᱮᱱ ᱦᱚᱸ ᱠᱤᱪᱷᱩᱧ ᱪᱮᱫᱟ᱾ ᱛᱮᱦᱮᱧ ᱠᱷᱚᱱᱟᱜ ᱤᱧ ᱢᱟᱱᱮ ᱤᱧᱟᱹᱜ ᱪᱤᱱᱛᱟᱹ ᱫᱷᱟᱨᱟᱧ ᱵᱚᱫᱚᱞᱮᱫ ᱛᱤᱧᱟᱹ᱾ ଆପଣମାନଙ୍କୁ କସସ କରିଦେବା ପାଇଁ ଚାହୁଁଛି, ରାଜ୍ୟ ଗଠନ ଏତେ ସହଜ ନୁହଁ। ମଣିପୁରର କୁକି ସମ୍ପ୍ରଦାୟରେ ଏମିତି କିଛି ବିଭୀଷଣ ପାଇଁ କେତେ ଯେ ମହିଳାଙ୍କର ସମ୍ମାନ, କେତେ ଯେ ମହିଳାଙ୍କର ଇଜ୍ଜତ, କେତେ ଯେ ପୁରୁଷଙ୍କର ଦେହାନ୍ତ, କେତେ ଯେ ପିଲା ବାପ ଛେଉଣ୍ଡ ହେଇଗଲେଣି କେବଳ ରାଜ୍ୟ ଦାବି। ମୁଁ ଦୁଇଟି ଏକ୍ସାମ୍ପଲ, ଗ୍ରେଟ୍ ରିସେଣ୍ଟ ରାଜ୍ୟ ଦାବି ମଣିପୁର। ମଣିପୁରରେ ମୈଥି ଏବଂ କୁକି ଭିତରେ ଚାଲିଥିବା ସଂଘର୍ଷ ପଛରେ ମକସଦ ହେଉଛି ରାଜ୍ୟ ଗଠନ। ଏବେ ମୁଣ୍ଡ ଟେକୁଛି ମୟୂରଭଞ୍ଜ। ମୟୂରଭଞ୍ଜରେ ପର୍ଟିକୁଲାର ଗୋଟିଏ ଦୀର୍ଘ ଏକ ବର୍ଷ ହେବା ପାଇଁ ଗଲାଣି, ଅଗଷ୍ଟ ମାସରେ ଆମେ କଥା ହଉଛୁ, ଡିସେମ୍ବରରୁ ଅଗଷ୍ଟ ପର୍ଯ୍ୟନ୍ତ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଏକାଠି କରି ଜଣେ ନିର୍ଦ୍ଦିଷ୍ଟ କୁଚକ୍ରୀ ଆମ ମୟୂରଭଞ୍ଜର ଯୁବପିଢିଙ୍କ ଭବିଷ୍ୟତକୁ ନଷ୍ଟ କରୁଛନ୍ତି ବୋଲି ଅଭିଯୋଗ ଆସୁଛି। ଦୁଇଟି କଥା ମନେ ରଖନ୍ତୁ। ମୟୂରଭଞ୍ଜ ସ୍ୱତନ୍ତ୍ର ରାଜ୍ୟ ହବ ନାହିଁ ବୋଲି ଯୋଉ ଗୁଣ୍ଡିରା ଶହୀଦ ଦିବସ ପାଳନ ଆମେ କରି ଆସୁଛୁ, ସେଥିରେ କେତେ ଜଣ ଆଦିବାସୀଙ୍କର ଦେହାନ୍ତ ହେଲା? ଦେହାନ୍ତ ନୁହଁ, ହତ୍ୟା କରାଗଲା। ଆକ୍ଟିଭିଷ୍ଟ କହୁଛନ୍ତି ମର୍ଡର, ତେଣୁ ତ ଶହୀଦ ନା ଭାଇ, ମର୍ଡର କରାଗଲା। ଯୋଉମାନେ ଭାବୁଛନ୍ତି ଯେ ରାଜ୍ୟ ଗଠନ ଅତି ସହଜ, ସେମାନଙ୍କ ପାଇଁ ଉପଦେଶ ହଉଛି, ତେଲେଙ୍ଗାନା ଦୁଇ ରାଜ୍ୟ ଗଠନ ହେଲା ବେଳେ ତାଙ୍କ ନେତୃବୃନ୍ଦ, ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବି ଅଛନ୍ତି, ତାଙ୍କର ଯୋଗ୍ୟତା, ତାଙ୍କର ଶୈଳୀ, ସମସ୍ତଙ୍କୁ ସାଙ୍ଗରେ ନେଇ, ସାଥିରେ ନେଇ। ଆପଣମାନେ ପଚାରନ୍ତି, କଣ ହେଇଛି ଆପଣଙ୍କର? ଆପଣ ମୟୂରଭଞ୍ଜ ସ୍ୱତନ୍ତ୍ର ରାଜ୍ୟ ଗଠନ ହେଇଗଲେ ଆପଣଙ୍କର କ୍ଷତି କଣ? ଆପଣଙ୍କୁ କଣ ଅସୁବିଧା ହଉଛି ଯଦି ମୟୂରଭଞ୍ଜକୁ ସ୍ୱତନ୍ତ୍ର? ହଁ, ଅସୁବିଧା ହଉଛି। କାହିଁକି ମତେ ମୋ ବ୍ୟକ୍ତିଗତ କଥା ହେଲା, ମୁଁ କହିବା ଆରମ୍ଭ କରୁଛି କି ହଁ, ହଉଛି। ମୋ ବ୍ୟକ୍ତିଗତ ହିସାବରେ ଏହା ସମ୍ଭବ ତେବେ ହବ, ଯେବେ ମୟୂରଭଞ୍ଜରେ ରହୁଥିବା ସମସ୍ତ ସମ୍ପ୍ରଦାୟ, ସମସ୍ତ ନାଗରିକ, ମୋ ସମ୍ପ୍ରଦାୟକୁ ଯାଉନି, ଜାତିକୁ ଯାଉନି, କିଛି କରୁନି, ମୁଁ କେବଳ କହୁଛି ପ୍ରତ୍ୟେକ ମୟୂରଭଞ୍ଜିଆଙ୍କୁ ଯୋଉଦିନ ଏକଠା, ଏକ ସହିତ, ଏକ ମଞ୍ଚରେ ଆଣିବାରେ ଆପଣ ସକ୍ସେସ ହେବେ, ତେବେ ଯାଇ କୁହନ୍ତୁ, ମିଥ୍ୟା ପ୍ରଚାର କରନ୍ତୁ କି ମୟୂରଭଞ୍ଜ ସେପରେଟ ରାଜ୍ୟ ହବାକୁ ଯାଉଛି। ମୁଁ ଇଭାଲୁଏସନ ଆପଣଙ୍କୁ ଦେଇଦେଇଛି, 58 point something, near about 59% tribal ଅଛନ୍ତି, କେବଳ ସାନ୍ତାଳୀ ନାହାନ୍ତି। ହଁ, କେବଳ ସାନ୍ତାଳୀଙ୍କୁ ନେଇକିରି ଜଣେ ଏମପି, ଏମଏଲଏ ହୋଇପାରିବ, ତା ଟ୍ରିକ୍ ଯଦି ଆପ୍ଲାଏ କରୁଛନ୍ତି, it's up to you. କିନ୍ତୁ ସାଧାରଣ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କୁ, ନିରୀହ ବ୍ୟକ୍ତିମାନଙ୍କୁ ବ୍ୟବହାର କରି କୋଉଠୁ ଫଣ୍ଡସ୍ ମିଳୁଛି ଆପଣଙ୍କୁ? ଯେଉଁମାନେ ବିଶ୍ୱାସ କରୁଛନ୍ତି, ସେଇମାନେ ତ ଫଣ୍ଡସ୍ ଦଉଛନ୍ତି ନା ଅନ୍ୟ କିଛି ବାବୁ ଅଛି? ଭିଡିଓ କାଢିବା କାଢିବା। ଚୁପ୍ ରହିଯାଇଥିଲି ଏଇଥିପାଇଁ କି ମୁଭମେଣ୍ଟ ବଡ ସୁନ୍ଦର ଆସିଥିଲା, ଭାଷାକୁ ମାନ୍ୟତା ଦିଆଯାଉ। ମୟୂରଭଞ୍ଜର ଗର୍ବ ଏବଂ ଗୌରବ କହିଲେ, ଯଦି ଆପଣ ଆଦିବାସୀ କ୍ଷେତ୍ରରୁ ଦେଖିବା ପାଇଁ ଚାହୁଁଛନ୍ତି, ଏଇ ନୂଆ ପିଢିରେ ଆଧୁନିକ ଯୁଗରେ ବିଶ୍ୱ ପ୍ରସିଦ୍ଧ ହେଇଛନ୍ତି ପଣ୍ଡିତ ରଘୁନାଥ ମୁର୍ମୁ। ଅପର କେସ୍, ଲୟର କେସ୍ ନ ରହିକିରି, ମାତ୍ରା ନ ରହିକି ଅଲଚିକି ବନେଇଛନ୍ତି। ତାର ସୁରକ୍ଷା ପାଇଁ ଯଦି ଟିମ୍ ବାହାରୁଛି, ଯାହାକୁ ମୁଁ ମାସା ମାନୁଛି, ଯିଏ ଷ୍ଟୁଡେଣ୍ଟ ମାନଙ୍କ ହକ୍ ପାଇଁ କାମ କରୁଛି, ତାକୁ ଯୋଡ଼ ହସ୍ତରେ ଅନୁରୋଧ କରୁଛି। ବହୁତ ସମସ୍ୟା ଅଛି। ଅଦ୍ୟାବଧି କୌଣସି ଅଲଚିକି ସାନ୍ତାଳୀ ଭାଷାର ସ୍କୁଲ ଆମମାନଙ୍କ ପାଖରେ ନାହିଁ। ଟି ଫାଇଭ ର ସଚିବ ଏବେ ଏବେ ଗଲେ, ତାଙ୍କ ପାଖରେ କେତେ ଦାବି ଉପସ୍ଥାପନା ହେଲା, କୌଣସି ପ୍ରକାର ଡିକ୍ଲେୟାର ନାହିଁ ସାନ୍ତାଳୀ ଭାଷାକୁ ନେଇକି। ଯେବେ କି ନର୍ଥ ଓଡ଼ିଶା ୟୁନିଭର୍ସିଟି ମୟୂରଭଞ୍ଜରେ ରହିଛି, ସେଥିରେ ସାନ୍ତାଳୀ ଡିପାର୍ଟମେଣ୍ଟ ରହିଛି, କିନ୍ତୁ ସରକାରୀ ସ୍କୁଲ ନାହିଁ। ମାସାର ପ୍ରତ୍ୟେକ, ମାସା ଆର୍ମିରେ ଥିବା ପ୍ରତ୍ୟେକ ସଦସ୍ୟଙ୍କୁ ମୁଁ ଅନୁରୋଧ କରିବି କି ଯୋଉଟା ଇମିଡିଏଟ ସମ୍ଭବ ଅଛି, ଆପଣଙ୍କୁ ରାଜ୍ୟ ଯେବେ ମିଳିବ, ଆପଣ କୋଉ ଭାଷାରେ ରାଜ୍ୟ କରିବେ? ଆପଣମାନଙ୍କ ପାଖରେ ଫୋନ ଅଛି, ସ୍ମାର୍ଟଫୋନ ଅଛି, ଯାଇକି ଦେଖନ୍ତୁ କୋଉ ଆଧାରରେ କରିବେ। ରାଜ୍ୟର ଡିମାଣ୍ଡ ଦୁଇଟି ଆଧାର ଥିଲା। ପ୍ରଶାସନିକ ସୁବିଧା ପାଇଁ ରାଜ୍ୟ ଗଠନର, ରାଜ୍ୟ ବିଭାଜନ କରିବାର ଗୋଟିଏ ସ୍କୋପ ଥିଲା ଆଉ ଭାଷାଗତ ସ୍କୋପ ଥିଲା। 2000 ମସିହାରେ ଯେତେବେଳେ ଝାଡଖଣ୍ଡକୁ ଅଟଳ ବିହାରୀ ବାଜପେୟୀଙ୍କର ପ୍ରଧାନମନ୍ତ୍ରୀ ସମୟରେ ମାନ୍ୟତା ଦିଆଗଲା, ସେତେବେଳେ କିଛି ଜିନିଷକୁ କୋହଳ କରାଗଲା। କଣ ଆପଣଙ୍କ ମୟୂରଭଞ୍ଜରୁ ମାତ୍ର ଗୋଟିଏ ମେମ୍ବର ଅଫ ପାର୍ଲିଆମେଣ୍ଟ ଅଛନ୍ତି, ଯିଏ ପାର୍ଲିଆମେଣ୍ଟରେ ଇଏ ଦାବି ଉପସ୍ଥାପନ କରିକିରି ନୂଆ ଏମେଣ୍ଡମେଣ୍ଟ ବିଲ୍ ବନେଇ ପାରିବେ? ବିଶେଶ୍ୱର ଟୁଡୁ, ଯିଏ ବିଜେପିରେ ଅଛନ୍ତି, ଯାହାଙ୍କ ପାଖରେ ମନ୍ତ୍ରୀ ପଦ ଅଛି, ସେ କଣ ଇଏ ଦାବି କେବେ ଉପସ୍ଥାପନ କରିବେ? ଯଦି ନା, ତେବେ କେତେ ଦୂର ସମ୍ଭବ ଆପଣ ଦେଖିଦିଅନ୍ତୁ। ତେଲେଙ୍ଗାନା ରାଜ୍ୟ ହେଲା 2024, କେତେ ଜଣ ମେମ୍ବର ଅଫ ପାର୍ଲିଆମେଣ୍ଟ ଥିଲେ ଆପଣମାନଙ୍କୁ ଜଣା ଅଛି। ସେତିକିଟି ଆୱାଜ ପାର୍ଲିଆମେଣ୍ଟ ହାଉସ ଭିତରେ ଉଠିଲା। ଆଜି ମଣିପୁର ଜଳୁଛି। ଆମେ ଏପଟର ଭୂଖଣ୍ଡରେ ଜନ୍ମ ହେଇଛୁ ବୋଲି ସାନ୍ତାଳୀ ହେଇଗଲୁ, ହୋ ହେଇଗଲୁ, ମୁଣ୍ଡାରୀ ହେଇଗଲୁ। ଯଦି ଆମେ ମଣିପୁରର ଆଦିବାସୀ ହେଇଥାନ୍ତୁ, ତେବେ ଆମମାନଙ୍କର ବର୍ତ୍ତମାନ ସ୍ଥିତି ଏବଂ ପରିସ୍ଥିତି କଣ ହେଇଥାନ୍ତା? ଆପଣମାନେ ସବୁ କିଛି ଜାଣିଲା ପରେ ବି ସେଇ ଧର୍ମକୁ ଆଧାର କରି, ସେଇ ଆସ୍ଥାକୁ ଆଧାର କରି, ଯେବେ କି ସାନ୍ତାଳୀ ସମ୍ପ୍ରଦାୟ, ଯଦି ପର୍ଟିକୁଲାର ମୁଁ ସାନ୍ତାଳୀ ସମ୍ପ୍ରଦାୟକୁ ଯିବି, ସାନ୍ତାଳୀ ସମ୍ପ୍ରଦାୟରେ ବି ଆସ୍ଥାର ବିଭାଜନ ଅଛି। କିଛି ଖ୍ରୀଷ୍ଟିଆନିଟିକୁ ଗ୍ରହଣ କରିଛନ୍ତି ତ ମ୍ୟାକ୍ସିମମ୍ ହିନ୍ଦୁଇଜିମକୁ ଗ୍ରହଣ କରିଛନ୍ତି। କିଛି ଅଛନ୍ତି ଯୋଉମାନେ ନିଜର ମୌଳିକ ଧର୍ମ ସାରନା ଧର୍ମ ସହିତ ଅଛନ୍ତି। ଗୋଟେ ଗୋଟେ ଗାଁ ଏମିତି ଅଛି ଯୋଉଠି ଆଜ୍ଞା ଦୁଇ ଦୁଇଟା ମାଝି ଅଡମ ଅଛନ୍ତି। ଏ ଖବର ବି ମୋ ହସ୍ତଗତ ହେଇଛି। ମୟୂରଭଞ୍ଜର କପ୍ତିପଦା ସବ ଡିଭିଜନରେ ଏମିତି ଏକ ଗାଁ ଅଛି, ଯୋଉ ଗାଁ ମାଝି ହଡମ ପାଇଁ ବିଭାଜିତ ହେଇଯାଇଛି। ଦୁଇ ଦୁଇ ଜଣ ମାଝି ହଡମ ଅଛନ୍ତି। ସେଭଳି ମୟୂରଭଞ୍ଜକୁ ରାଜ୍ୟ ଦାବି କରିବା ଏବଂ ରାଜ୍ୟ ଦାବି କରିବା ବାହାନାରେ ଲୋକମାନଙ୍କର ସମୟ ଠାରୁ ଆରମ୍ଭ କରି ତାଙ୍କ ଭବିଷ୍ୟତକୁ ନଷ୍ଟ କରିବାର ପ୍ରୟାସ କରୁଥିବାର ଅଭିଯୋଗ ଯାହା ଆସୁଛି, ତାହା ଗ୍ରହଣୀୟ ଲାଗିଲା। ତେଣୁ ମୁଁ ଆଜିର ଏପିସୋଡ ଆପଣମାନଙ୍କ ପାଖକୁ ନେଇକି ଆସିଲି। ମାସା ଆର୍ମିର ପ୍ରତ୍ୟେକ ସଦସ୍ୟଙ୍କୁ ଅନୁରୋଧ କରିବି, ଆପଣମାନେ ଆପଣଙ୍କ ସ୍ତରରେ ସର୍ବପ୍ରଥମେ ସାନ୍ତାଳୀ ଭାଷାର ଡେଡିକେଟେଡ ସ୍କୁଲ ପାଇଁ ଲାଗନ୍ତୁ, because ଆପଣ ସମସ୍ତେ ଷ୍ଟୁଡେଣ୍ଟ ଲିଡର। ଯିଏ ମେନ୍ ଷ୍ଟ୍ରିମ୍ ଲିଡରକୁ ଲିଡର ବନିବା ପାଇଁ ପ୍ରଚେଷ୍ଟା କରୁଛି, ସେ ଆପଣଙ୍କ କାନ୍ଧରେ ଗୋଡ ଦେଇକିରି ଦେଇବାର ପ୍ରଚେଷ୍ଟା ଅତୀତର ତା ନିଜର ଇତିହାସ କହୁଛି। ତେଣୁ ସାବଧାନ ରୁହନ୍ତୁ ଏବଂ ତାର ପୁରୁଣା ଭିଡିଓ ନୁହଁ, ଯୋଉଟା ତାର ଟ୍ରେଲର ଭିଡିଓ ଦେଖନ୍ତୁ। ଛାତି ପିଟିକିରି 100ଟା ମୁଁ ନ୍ୟୁଜ ଚ୍ୟାନେଲ ବନେଇଦେବି କହିକି ବିଚରା ତାର ଚ୍ୟାନେଲ ହିଁ ନଷ୍ଟ ହେଇଗଲା। ଆଜ୍ଞା, କଣ କହିବି ମୁଁ ଏଠି ଆପଣମାନଙ୍କୁ? ଯୋଉ ବ୍ୟକ୍ତି ସାନ୍ତାଳୀ ଭାଷାର ଗୋଟେ ମିଡିଆ ହାଉସକୁ ସମ୍ଭାଳି ପାରିଲା ନାହିଁ, ତାହାରି ସାମ୍ନାରେ ଲାଲ ଲାଲ କରାହେଇଥିବା ଫଟୋଟି ଦେଖେଇ ଦଉଛି, ବଡ ବଡ ଡାଇଲଗ ମାରିଲା, ତାର ନିଜର ଭିଉଅରସିପ ଯଦି ଭାଇ, ଏମଏଲଏ ହେବେ ହୁଅନ୍ତୁ ନା, ଏମପି ହେବେ ହୁଅନ୍ତୁ ନା, ପ୍ରଥମ ଭୋଟର ହୁଏତ ମୁଁ ହେବି, ଆପଣ ହୁଅନ୍ତୁ, କିନ୍ତୁ ମିଛ ବାହାନାରେ ନୁହଁ। ଯେତେ ଯେତେ ନିର୍ବାଚନ ପାଖେଇବ, ଆପଣଙ୍କର ରଣନୀତି ଉପରେ ଡିପେଣ୍ଡ କରୁଛି ଆପଣଙ୍କ ଭିଡିଓ ପର୍ଦାକୁ ଆସିବା। ଆଜି ପାଇଁ ରହିଲି, ମୁଁ ନୁରୁଲ ଇସଲାମ।